ଗଜପତି ଜିଲ୍ଲା ମୋହନା ଓ ଆର ଉଦୟଗିରି ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ 1.5 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ପୋଲିସ ଏକ କଣ୍ଟେନର ଓ 2ଟି କାର ଜବତ କରିବା ସହ ଚାଲାଣରେ ସମ୍ପୃକ୍ତ 3 ମାଫିଆଙ୍କୁ ଗିରଫ କରିଛି ପୋଲିସ। ସୂଚନା ପ୍ରକାରେ ମୋହନା ଥାନା ପୋଲିସ କମଳାପୁରା ନାକା ଗେଟ୍ରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଏକ କଣ୍ଟେନରକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କଣ୍ଟେନରର ସିକ୍ରେଟ ଚାମ୍ବରରୁ ପୋଲିସ 7 କ୍ୱିଣ୍ଟାଲ 58 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୁହେଁ ଉତ୍ତରପ୍ରଦେଶର ମହମ୍ମଦ ଅଲ୍ଲୀ ଓ ତସଲିମ ଖାନ। ସେହିପରି ଆର ଉଦୟଗିରି ପୋଲିସ ରାମଗିରି ଓ ଛେଲିଗଡ଼ ନିକଟରେ ଏକ ବାଲେନୁ ଓ ଇନୋଭା କାରରୁ 2 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ ଜବତ କରିଛି। ଚାଲାଣରେ ସମ୍ପୃକ୍ତ ରାମଗିରିର ସୁଧାଂଶୁ କରାଡ଼କୁ ଗିରଫ କରିଛି। ଉଭୟ ସ୍ଥାନରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି।